ନୂଆ ରିପୋର୍ଟ ଅନୁସାରେ ଜିମ୍ବାୱେ ବିପକ୍ଷ ଟି20 ସିରିଜ୍ରେ ଷ୍ଟାର ଓପନର ଯଶସ୍ୱୀ ଦମଦାର ବ୍ୟାଟିଂ କରି ମୋଟ 141 ରନ୍ ସଂଗ୍ରହ କରିଥିଲେ। ତେବେ ବର୍ତ୍ତମାନ ଆଇସିସି ରାଙ୍କିଙ୍ଗରେ ବଡ଼ ଲମ୍ପ ଦେଇ ସିଧା ଷଷ୍ଠ ସ୍ଥାନରେ ପହଞ୍ଚିଛନ୍ତି ଯଶସ୍ୱୀ। ଏହା ବ୍ୟତୀତ ଶୁଭମନ ଗିଲ୍ ମଧ୍ୟ ଏହାର ଫାଇଦା ପାଇଛନ୍ତି। ଜିମ୍ବାୱେ ବିପକ୍ଷ ସିରିଜ୍ରେ ସର୍ବାଧିକ ସ୍କୋର କରିଛନ୍ତି ଗିଲ୍। 5ଟି ଇନିଂସରେ 170 ରନ୍ କରିବା ପରେ ଗିଲ୍ 36 ସ୍ଥାନ ଉପରକୁ ଚଢ଼ି ବର୍ତ୍ତମାନ 37 ନମ୍ବରରେ ପହଞ୍ଚିଛନ୍ତି। ଏହି ସ୍ଥାନରେ ପହଞ୍ଚିବାରେ ଗିଲ୍ ଭାରତର ଚତୁର୍ଥ ଖେଳାଳି ପାଲଟିଛନ୍ତି। ନିକଟରେ ଟି20 ଫର୍ମାଟରୁ ବିଦାୟ ନେଇଥିବା ରୋହିତ ଶର୍ମା 51 ଏବଂ ବିରାଟ କୋହଲି 42ଙ୍କୁ ପଛରେ ପକାଇ ଆଗକୁ ଯାଇଛନ୍ତି ଶୁଭମନ ଗିଲ୍। ତେବେ ତାଲିକାର ଟପ୍ 10 ଭିତରେ ଭାରତର 3 ଜଣ ଖେଳାଳି ସାମିଲ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଥିବାବେଳେ ଷଷ୍ଠରେ ଯଶସ୍ୱ ଜେସ୍ୱାଲ ଏବଂ ଅଷ୍ଟମରେ ଋତୁରାଜ ଗାଏକୱାଡ ରହିଛନ୍ତି।